କରୁଛି ଆପଣମାନଙ୍କୁ ଜାଣିବି କାଲି ବୋଉ ପଳେଇବ ମୁଁ ଜାଣିନି ଆଗ୍ରହ ଯେତେବେଳେ ଆସେ କାରଣ ଛୋଟ ଥିଲା ଜାଣିପାରୁନଥିଲା ପଳେଇବ ବୋଉ ଜାଣିନି ସେୟାର କରୁଛି କ'ଣ କ'ଣ ହେଉଛି ଆଉ ଗୁଡ୍ ମର୍ଣ୍ଣିଂ କହିଦେଲେ ଗୁଡ୍ ମର୍ଣ୍ଣିଂ କହିଦେ ଗୁଡ୍ ମର୍ଣ୍ଣିଂ ମୋ ପୁଅ କାମ କରୁଛି ଝାଡ଼ ଝାଡ଼ ହଁ କରିଦେ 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 ଓଳେଦେ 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 ଭିଡ଼ିଓ କଲା ମାନେ ଦେଖିନି ଝାଡ଼ୁଟା ନେଇକି କମ୍ ଚାଲାକ ଓଳେଦେ ଓଳେଦେ ହଁ ହଁ ସେଇଠୁ ଷ୍ଟାର୍ଟ ହୁଏ ନା କି ଓଳେଦେ ଓଳେଦେ ମତେ କହିଲା ତୁ ରଖେ ଆଇ ଓଳେଇବ କି କ'ଣ କରୁଛୁ କି ଧନ ଓଳେଇଛୁ ହଉ ଓଲା ଯେମିତି କହିଥିଲି ସକାଳେ କି ବୋଉ ପଳେଇବ ବୋଉର ପୁଅର ପୁରା ଆଉସ୍ ଟାଇମ୍ ଚାଲିଛି ମୁଁ ତାକୁ ଛାଡ଼ି ଦେଇଛି ମୁଁ ଛାତ ପରେ ଭିଡ଼ିଓଟା ଅପଲୋଡ଼ କରିବାକୁ ଆସିଥିଲି ଆଉ ବହୁତ ଦିନ ହେଲାଣି ଭିଡ଼ିଓ ଟିକେ ଗ୍ୟାପ୍ ଗ୍ୟାପ୍ରେ ଆସିଛି ବୁଝିପାରୁଥିବେ ଛୋଟ ଛୁଆ ଅଛି ମାନେ ଭିଡ଼ିଓ ଡେଲି ଡେଲି ବନେଇ ପାରୁନି ଯିଏ ମୋ ଭିଡ଼ିଓକୁ 2 ଜଣ 4 ଜଣ 5 ଜଣ ବି ଦେଖୁଛନ୍ତି ଦେଖନ୍ତୁ ଯେତିକି ବି ଜଣ ଦେଖୁଛନ୍ତି ଦେଖନ୍ତୁ ମୁଁ ଭିଡ଼ିଓ ବନେଇବି ସପ୍ତାହ 2ଟା କି 3ଟା କି 4ଟା ପକେଇବି କିନ୍ତୁ ଡେଲି ପକେଇବାକୁ ଚେଷ୍ଟା କରିପାରୁନି ଚେଷ୍ଟା ବି ହିଁ ଆକ୍ଚୁଆଲି ମୁଁ ଚେଷ୍ଟା କରିପାରୁନି ଚେଷ୍ଟା କଲେ କ'ଣ ହୁଅନ୍ତାନି କି ତାପରେ ପୁଅ ଟିକେ ମୋବାଇଲ ମୁଁ ଭିଡ଼ିଓ ଆକ୍ଚୁଆଲି ହୁଅନ୍ତା ମୁଁ ଭିଡ଼ିଓ ଷ୍ଟାର୍ଟ କଲେ ପୁଅର ରିଆକ୍ସନ୍ ଆପଣମାନେ ସବୁ ଜାଣୁଥିବେ କି ସେ କେମିତି ହେଉଛି ଭିଡ଼ିଓରେ ଆସିବ ବୋଲିକା ଆଉ ମୋତେ ଭିଡ଼ିଓ ଜମା କରାଇ ଦେଉନି ସେଥିପାଇଁକା ଛାଡ଼ନ୍ତୁ ଆଉ ବୋଉ କାଲି ସକାଳୁ ସକାଳୁ ପଳେଇବା ପୁଅ ଛୋଟ ଥିଲା ଜାଣିପାରୁନଥିଲା ଏବେ କ'ଣ ହେଉଛି ଦେଖିବା କାଲି କ'ଣ ହେଉଛି ରିଆକ୍ସନ୍ ମୁଁ ଆପଣଙ୍କୁ ଦେଖେଇବି ଯଦି ଶୋଇଥିବ ସେ ଯିବ ମୁଁ କହିଲି ତ ସେ ଶୋଇଥିବା ଅବସ୍ଥାରେ ଯା ସେ ବସ୍ରେ ଯିବ ବାଇ ବସ୍ରେ କାରଣ ଏଠୁ ଭୁବନେଶ୍ୱରରୁ ସୁବିଧା ହେବ ନହେଲେ ଟ୍ରେନ୍ରେ ସୁବିଧା ହୁଅନ୍ତା ତାକୁ ଡାଇରେକ୍ଟ ପୁରୀ ପଳାନ୍ତା କିନ୍ତୁ ଏଠୁ ଚାନ୍ଦବାଲିରୁ 50 କିଲୋମିଟର ହେଉଛି ଭଦ୍ରକ ତ ସେ ଭଦ୍ରକ ଯିବା ସକାଳୁ ସକାଳୁ କଷ୍ଟ ହୋଇଯିବ ଆଉ ଅଫିସ୍ ଗାଡ଼ିଟା ଅଛି ଅଫିସ୍ ଗାଡ଼ି ସେ ଭଦ୍ରକରେ ଅଛି ତାଙ୍କ ନାଁ ତାଙ୍କୁ ଯେଉଁଟା କହିଲେ ତାଙ୍କର ସିନିୟରଙ୍କୁ କହିଲେ ସେ ଆମେ ଯେଉଁଥିରେ ଯିବା ଆସିବା କରୁଛୁ ସେଇଟା ହେଉଛି ଭଦ୍ରକରେ ଅଛି ଆଉ ଭଦ୍ରକରୁ ଭୋରୁ ଆସିବ ପୁଣି ନେଇକି ଛାଡ଼ିବ ସେଥିପାଇଁକା ନାଇଁ ବୋଉ ମନା ହେଲା ନାଇଁ ମୁଁ ପଳେଇବି ଏଥିରେ ବସ୍ରେ ପଳେଇବି ମୋତେ ଇଜି ହେବ ସେ ବସ୍ରେ ପଳେଇବା ଡାଇରେକ୍ଟ ଭୁବନେଶ୍ୱରରୁ ପୁରୀ ଆଉ ଛାଡ଼ନ୍ତୁ ବହୁତ ଗପ ହେଇଗଲା ମୋ ଭିଡ଼ିଓ ବି ଅପଲୋଡ଼ ହେଇଯିବନି ମୁଁ ଯାଉଛି କ'ଣ ସେ ଆଇନାତି କ'ଣ କରୁଛନ୍ତି ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି ଆଉ ସୂର୍ଯ୍ୟ ଅସ୍ତଟା କେତେ ଦିନ ଦେଖିନେଲେ ଦେଖାଉଛି ଏତେ ସୁନ୍ଦର ଦେଖନ୍ତୁ ଏଇଟା ଦେଖାହେଉଛି ବୋଲିକା ସେ ରଡ଼ଟା ଆମ ଏପଟକୁ ଆସିଛି ଏତେ ସୁନ୍ଦର ଦେଖାହେଉଛି ସେଇଠି ଯେଉଁଠି ସୂର୍ଯ୍ୟ ଅସ୍ତ ଯେଉଁଠି ଗଛଟା ଦେଖାହେଉଛି ସେଇ ପଏଣ୍ଟରେ ତାଙ୍କ ରାସ୍ତା ଅଫିସ୍ ରାସ୍ତା ମାନେ ଏଇଠୁ 1.5 କିଲୋମିଟର ମ୍ୟାକ୍ସିମମ୍ ଛାଡ଼ନ୍ତୁ ସେ ଟାଇମ୍ ହେଲାଣି ବି ଯାଉଛି ଚା ପା ବସେ ଆପଣ ସାଙ୍ଗରେ ଏଠି ପୋଡ଼ିଗଲାଣି ମୁଁ ଆଜି ଗୁଡ଼ ପକେଇକି ସିମେଇ କରୁଛି ଚିନି ଟିକେ ଛାଡ଼ିଛି ତ ଡାଲମା ହେବ ଡାଲମାକୁ ସିମେଇ ଗୁଡ଼ ବାଲା ସିମେଇ କରୁଛି ଆଜି ବିନା କ୍ଷୀର ଯେମିତି ମୁଁ ସିମେଇ କରେ ପୁଅର ଗୁଡ଼ ଥିଲା ପୁଅ ପାଇଁ ଯେଉଁ ଗୁଡ଼ ପୁଅକୁ ଚିନି ଦିଆ ହେଉନି ନା ସେଇ ଗୁଡ଼ ପକେଇ କରାହେଇଛି ଆଉ The next morning ହେଲା ମୁଁ ଆଉ ଭିଡ଼ିଓ କରିପାରିଲିନି ଭୁଲିଗଲି ବୋଲେ ପୁଅ ଥିଲା ତ ପୁଅ ଆକ୍ଚୁଆଲି ମୋ ଫୋନ୍ଟା ଧରିଥିଲା ତ ରୋଷେଇ ବସେ କ'ଣ କରୁଛି ଦେଖାଉଛି ମୁଁ ସବୁ ତ କରିଛି କଢ଼ାଇ ପନିର ହେଇଛି ଆଜି ମୁଁ ନିଜେ କରିଛି ସିଏ କରିନଥାଏ ଆଜି କରିଛି କଢ଼ାଇ ପନିର କେମିତି ହେଇଛି କହିବେ ଆଉ ଡାଲି ସାଲାଡ଼ ଆଉ ଭାତ ପାମ୍ପଡ଼ ଆଉ କିଛି ହେଇନି ଚାଲ ଯିବା ଖିଆପିଆ ଷ୍ଟାର୍ଟ କରିବା ତ ଆଜିର ଖାଇବାରେ ଉଷୁନା ଭାତ ପାମ୍ପଡ଼ ସାଲାଡ଼ କଢ଼ାଇ ପନିର କରିଛି ଆଉ ଡାଲି 2 ଜଣ ଯାକ ମିଶିକି ଖାଇବୁ ସେଥିପାଇଁକା ଏତେ ସବୁ ବଢ଼ା ହେଇଛି few moments later ତ ଟିକେ ପାର୍କ ବାହାରିଲୁ ଯେ ବାହାରୁ ଲେଟ୍ ହେଇଗଲା ତାଙ୍କର ଗୋଟେ କୁହୁଡ଼ି ପଡ଼ିଲାଣି ଆଉ ତାପରେ ଏପଟେ କୁହୁଡ଼ି ପଡ଼ିଲାଣି ନା
आज ये बड़ पार्क टाक आई कॉलेज रोड पार्क चलो आसिक पहुँचलु चला चला मंकी देखिले मंकी पैंट सार्ट पिंधि रे लाइट फाइट लगे ना जल्दी सन्ध्या डेभलप कराई ना कि आउरी गुड़ा सब ड्राइंग कराई डेभलप कराई तो इथर देखिले पार्क बेसी बुलूनी आम बुलिक एंजॉय कर मान सागर कथा अच्छे ना कि हाँ पानी गंदा अच्छी से आरथरक आसते सब जामुकोड़ी पड़ता आज सब ये लाइट टे लगे सागे सागे देखा बाबू तार ये गोटे मंडप होती ना ये तो जल्दी जल्दी हो डेभलप हाँ डांस फांस प्रोग्राम यहाँ भी तैयारी बोधे धर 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 मामा का लाइट धर छाड़ो ना हाथ छाड़ दियो नुआ जिन देखा कहे पूरा डेभलप पूरा हो गला ना पार्कटा ना पूरा हो गला एड़ा सब हो ना सेपटे आम आसते एपटे आसते स्लो स्लो दौड़े ना पड़ू बुकुन दौड़े ना मामा आई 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 कही कहीकि आई बोगे ने फोन करता कहला कांदुची मुझे ना कांदुनी खोजुची अंधार ये पूरा एंड जाए एथर हो जाइए केते वाटर देखले हमें केते वाटर अच्छु हां उद्यान हां एटा से ओडसा माने सब सिस्टमेटिक तला सेठी लोक जीवा आसा करथले पैसा दउथले एटी फ्री हां एलिफेंट जीवा पैसा दउथले हमको पर हेड दउथले 30 टका लेखे तापरे एलिफेंट आइडा अछि तो डेली डेली केते लोक होसले केते केते टका आउथला टिकट भी नउथले पैसा तो ये पैसा दे कले मेंटेन करिवे ने टिकट केते 20 टका नउथला 30 टका लेखे जनका हां ये भी खराब नहीं गाँव गहली हिसाब से कौन खराब अच्छी कौन बोलो ये देखिए पूरा लक कर देते कहीं जो तैयारी ना भांगी भांगी देवे बोलिया लक कर देते हाथी मान लगे जाइए अंधार हो गला भी देखा नहीं हाथी मार्केटिंग कर भांगी दौन ना सब बाहर को कौन गोटे रेस्टोरेंट जो कहब खावा छणा छणी ऑप्शन ना छणा छणी ना चाट गुपचुप आ मोमो मत भल लगुनि तो चलो जहाँ जो ट्राए कर गुवाहाटी रहा बेले 1000 ऑप्शन थिला कि चाट गुपचुप कर गुपचुप तो मिलता चाट करूँ बरा एटा करूँ किंतु आसिक आसले वर्षे पाखापाखि वर्षे हो गलानी अलरेडी हाँ खाई खाई बोर हो आम हॉस्पिटल गली देखिए जाऊँ गवर्नमेंट हॉस्पिटल गली देखिए जाऊँ भैरव आज गोटे नुआ रूट नहीं ये रेस्टोरेंट को आसलु मेनू कार्ड ना खाली चाउमिन मगेचु भेज तो आज खाइबू चाउमिन खाली मगेचु देखा जाओ आम खाली एक्चुअली टेस्ट करिया देखा जाओ कौन हो खाइबारे रुटी रातिर खाइबारे रुटी कुंदरी आलू भजा बैगण आलू बैगण तरकारी ता सांग को मंचूरियन मंचूरियन केम देखा लुकटा देख केमती लिखा